টা পাই জীৱনবাজি মনুষ্য চৌিবা তিনিটি জিনিছ দৰকাৰ হে খ্য বস্ত্ৰ বাসগৃহ আৰু এইচু জিনি পাইপাই গোটেই জিনিছৰ দৰকাৰ পইচা আনিছ খুব ছু হৃদয়ংগম কৰিনে কাঢ়ি পইচা অভাৱৰে যেতিব স্কুল যাতে চৰকাৰী স্কুলে মধ্য দিয়া গ'ল ଘରେ ଖାଇବାକୁ ନାହିଁ ବୋଲି ସେ ସବୁଦିନ ସ୍କୁଲ ଯାଇ ପେଟ ପୂରା ଖାଦ୍ୟ ଖାଉଥିଲା ଘରକୁ ଆସିଲା ପରେ ବାପାଠୁ ମାଡ଼ କାଢ଼ି ହିଁ ଖାଉଥିଲା ସେ କାଳିଆର ବାପା ଦିନ ମଜୁରିଆ ଦିନରେ କାମ କରି ରାତିରେ ମଦ ପିଇ ଘରକୁ ଆସେ ତାପରେ କାଳିଆକୁ ଆଉ ତା ମାଆକୁ ମାଡ଼ ମାରେ କାଳିଆ ବୁଝିପାରିଥିଲା ଯେ ଏ ଦୁନିଆରେ ଚଢ଼ିବାକୁ ହେଲେ ଗୋଟିଏ ଜିନିଷ ହିଁ ଦରକାର ଆଉ ସେଟା ହେଲା ପଇସା এই কথা মনেৰে ৰখি কাঢ়ি নিশ্চিত কৰি দিনে সেই খুব বড়োক হ'ব আৰু বহুত পইচা ৰোজগাৰ কৰিব এই ভাবি দিনে কাঢ়ি তল পাখ দোকান গলা আও সেই দোকানীক পচাৰিলা মৌচা কিছু কাম অঁ মই কৰি মৌচা কহিলে আৰে পু তুতো কুনি পিলাটে তো পুনি কাম কৰু কণ যে পাঠ পঢ় বৰ হ'লে ভাল চাকিৰি কৰু কিন্তু কারিয়া মনরে তো পয়সা নিশা লাগিছি সে ভাবিলা এটি গাঁরে রই কিছু লাভ মু সহরকু এটি এতিকি ভাবি সে নিশ্চিত করিলা যে রাতিরে তা মা পরে চুপচাপ লুচি পড়েব রাতে সমস্তে সমস্ত পড়িলে কিন্তু কারিয়া আখিরে নিদ নাই সে খালি সুযোগ অপেক্ষার থাই কতবে ঘরু বাহারি জীব ଯେତେବେଳେ ଦେଖିଲା ସମସ୍ତେ ଶୋଇପଡ଼ିଲେଣି ସେ ଚୁପ୍ କରି ଘରୁ ବାହାରିଗଲା ଆଉ ଚାଲି ଚାଲି ଗାଁ ବାହାରକୁ ଜାତୀୟ ରାଜପଥ ଆଡ଼େ ଗଲା ପଇସା ନିଶାରେ ଘରୁ ବାହାରି ସିନା ଆସିଲା କିନ୍ତୁ ଏବେ ଯିବ କୁଆଡ଼େ ବୋଲି ଭାବିଲା କାଳିଆ ଚାଲି ଚାଲି ଆଗକୁ ଯାଉଥାଏ କାଳିଆ ରାସ୍ତାରେ ଜହ୍ନର ସ୍ପଷ୍ଟ କିରଣ ପୋଡ଼ିଥାଏ ସେଇ ଆଲୋକର ଭରସାରେ ଆଗକୁ ଅଗ୍ରଗତି କରିଲା ଏତିକିବେଳେ ଗୋଟିଏ ବଡ଼ ଟ୍ରକ୍ ତା ଆଡ଼କୁ ଆସୁଥିବାର ଦେଖିଲା କାଳିଆ ହାତଠାରି ଟ୍ରକ୍କୁ ଅଟକାଇବା ପାଇଁ ଚେଷ୍ଟା କଲା ଟ୍ରକ୍ଟି ଆସି ତା ପାଖରେ ଅଟକିଲା ଟ୍ରକ୍ରୁ ଜଣେ ମୋଟା କଳା ଲୋକ ବାହାରିଲେ ଆଉ ତାକୁ ପଚାରିଲେ କୁଆଡ଼େ ଯିବ କାଳିଆ କହିଲା ସହର ଯିବି ଟିକିଏ ଛାଡ଼ିଦେବେ ଯେଉଁ ସହର ହେଲେ ଚଳିବ କିନ୍ତୁ ଏ ଗାଁରେ ରହିବିନି ଆଉ ମୁଁ লোকটি লক্ষ্য করলে পিলাটি ঘর ছাড়ি চাল আসিছি সে কহিলা যা ট্রক পছরে বসব এটি সে কাড়িয়া বাট কড়াইয়া যেতবে ট্রক্র পছরে দেখা তাভড়ি আিরিশ রু চার জন পিলা বসি সে ভাবিলা তাকু বহুত সাগ মিগলে মনে মনে ভাবিলা যা হো এ শহরী লোক তো বহুত ভাল কেতে কেতে পিলাঙ্ সাহায্য করুক ଏତିକି ଭାବିବା ଭିତରେ ସେ ତାର ଆଖି ଲାଗିଗଲା ନିଦ ଭାଙ୍ଗିଲା ବେଳକୁ ସେ ଦେଖିଲା ସବୁ ପିଲାଙ୍କ ସାଙ୍ଗରେ ସେ ଗୋଟିଏ ଅନ୍ଧାର ଘର ଭିତରେ ଅଛି ଗୋଟିଏ ଛୋଟ ଝରକା ବାଟରୁ ସ୍ୱଳ୍ପ ସୂର୍ଯ୍ୟ ଲୋକ ଘର ଭିତରକୁ ଆସୁଥାଏ ନ ଖାଇ ନ ପିଇ ସମସ୍ତେ ଦୁର୍ବଳ ହୋଇ ଯାଇଥିଲେ ଏତିକିବେଳେ ସେଇ ମୋଟା ଲୋକଟି ଆସିଲା ସବୁ ପିଲାଙ୍କୁ ଖାଇବାକୁ ଦେଲା ଆଉ ତାଙ୍କୁ କହିଲା ଦୁନିଆ ବହୁତ ଶୈତାନ୍

ଏତିକି ଶୁଣି କାଳିଆ ଭାବୁଥିଲା କି ଲୋକଟି ଭଲ ନୁହେଁ ବରଂ ତାକୁ ବ୍ୟବହାର କରିବା ପାଇଁ ଆଣିଛି ସେ ଜାଣିପାରୁନଥାଏ କ'ଣ କରିବ ନୂଆ ସହରକୁ ଆସି ସାରିଛି ଗାଁ ବାଟ ବି ଜାଣିନି ଏବେ ତାକୁ ତା ମା' କଥା ମନେ ପଡ଼ିଲା ସେ ବୁଝିପାରୁଥିଲା ଯେ ସେ ଘର ଛାଡ଼ି କେତେ ବଡ଼ ଭୁଲ କରିଛି ପରଦିନ ସକାଳେ କାଳିଆ ଜୀବନର ସଂଘର୍ଷ କରିବାକୁ ବାହାରି ପଡ଼ିଲା ଦିନ ସାରା ଖରାରେ ବୁଲିବା ପରେ ଯାହା ଦଶରୁ ବାର ଟଙ୍କା ହିଁ ମିଳିଥିଲା ତାକୁ କିଛି ବ୍ୟକ୍ତିଙ୍କ ଦୟାରୁ ଖାଇବାକୁ ନ ପାଇ ଗୋଟିଏ ହୋଟେଲର ଡଷ୍ଟବିନ୍ରୁ ପାଉଁରୁଟି ଗୋଟାଏ ଖାଇଥିଲା ସେ ସନ୍ଧ୍ୟା ବେଳକୁ ସମ୍ପୂର୍ଣ୍ଣ ଦୁର୍ବଳ ହୋଇ ରାସ୍ତା କଡ଼ରେ ବେହୋଶ ହୋଇ ପଡ଼ିଯାଇଥିଲା ହୋସ୍ ଆସିଲା ପରେ ଦେଖେ ତ ପାଖରେ ଜଣେ ଧଳା ସାର୍ଟ ପିନ୍ଧା ଭାଇ ଆଉ ଜଣେ ଦିଦି ଅଛନ୍ତି ସେମାନେ ତାର ଯତ୍ନ ନେଉଥିଲି କାଳିଆକୁ ସମ୍ପୂର୍ଣ୍ଣ କଥା ପଚାରିବା ପରେ ସେମାନେ ପୋଲିସ ସହାୟତାରେ ସେ ଶିଶୁ ଚାଲାଣ ଘଟଣାର ପର୍ଦ୍ଦାଫାଶ କରିପାରିଥିଲେ ତାପରେ ଗୋଟିଏ ଆଶ୍ରମରେ ସବୁ ପିଲାଙ୍କୁ ଆଣି ରଖୁଥିଲେ କିଛି ବର୍ଷ ବିତିଗଲା କିଛି ବର୍ଷ ପରେ ଏବେ କାଳିଆ ବଡ଼ ହୋଇଯାଇଛି ପଇସାର ମୂଲ୍ୟ ଆଉ ତାକୁ ରୋଜଗାର କରିବାର ପନ୍ଥା ମଧ୍ୟ ଖୋଜି ଖୋଜି ପାଇଯାଇଛି ସେ ଏବେ ଟଙ୍କା କରି ତା ଭଳି ଅନ୍ୟ ଶିଶୁମାନଙ୍କୁ ସାହାଯ୍ୟ କରୁଛି ଏବେ ସେ ଆଉ ସେ ପୁରୁଣା କାଳିଆ ହୋଇନାହିଁ ସେ ଏବେ କାଳିନ୍ଦି ବାବୁ ବୋଲି ବଲାଉଛି ସତରେ ଜୀବନରେ ପଇସାର ବହୁତ ଆବଶ୍ୟକତା ଅଛି କିନ୍ତୁ ପଇସା ପାଇଁ ନିଜ ଜୀବନକୁ ବାଜି ଲଗାଇଦେବା କୌଣସି ମୂର୍ଖାମୀ ଠାରୁ କମ୍ ନୁହେଁ ପଇସା ତ ସବୁ କିଛି କିନ୍ତୁ ପଇସା ପାଇଁ ଆମେ ସବୁ କିଛି ଯେ କରିପାରିବା ତାହା ସମ୍ଭବ ନୁହେଁ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଏ ଛୋଟିଆ କାହାଣୀଟି ତୁମକୁ ପସନ୍ଦ ଆସିଥିବ কাহণীটি যদি পসন্দ আসলে কাহাণীটিকে লাইক করে দি আমার চ্যানেলপরি ভিডিওগুলো দেখা পাই আমার চ্যানেল সবসক্রাইব করে দি তো ওই কড়ার সবস্রাইব বটন থাকি সেটি দবাইবে তা তাকে ঘণ্টি বটমটি আসে অল নোটিফিকেসন ঘটি দবাই দেবে আমি যেতবে এইপরি সুন্দর ই ভিডিওগুলা অপলোড করবু তোম নিকটক প্রথমে সেই ভিডিওটি পৌঁছিয পুঁ দেখ আিডিওরে আপনার মানে সে পর্মন্ত মতে বিদায় দিব ধন্যবাদ